ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆଜି ଚିତଉ ପିଠାରେ କ'ଣ ଆଉ କରୁଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବେ କ'ଣ ମୁଁ କରୁଛି ଚିତଉ ପିଠାରେ। ଏଠି ଦେଖନ୍ତୁ, ମୁଁ ଆଗରୁ ଚାଉଳ ବତୁରେଇ ରଖିଦେଇଥିଲି ପାଣିରେ। 5 ଘଣ୍ଟା ବତୁରେଇଲା ପରେ ଏଠି ମୁଁ ବାଟିବା ପାଇଁ ନେଇ ଆସିଛି। ସେଥିରେ ନଡ଼ିଆ ପକାଇଦେଲି, ତାକୁ ଟିକେ ପାଣି ଦେଇଦେବି, ତାକୁ ଏବେ ଭଲସେ ପ୍ଲେନ୍ ପେଷ୍ଟ କରିଦେବି। ଦେଖନ୍ତୁ, ବଢ଼ିଆ ସେ ପ୍ଲେନ୍ ପେଷ୍ଟ କରିଦେଲି। ଏଥିରେ ଲୁଣ ପକାଇଦେବି। ଏବେ ତାକୁ ଭଲସେ ଗୋଳେଇଦେଲି। କିଛି ସମୟ ପାଇଁ ମୁଁ ଏମିତି ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, କିଛି ସମୟ ପରେ ଘୋଡ଼େଇ ଛାଡ଼ି ଦେଇଥିଲି, ତାପରେ ଖୋଲିଲି। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଟିକେ ମିଠା ପକାଉଛି। ମୁଁ ଏଠି ବୁରା ପକାଉଛି। ଆପଣମାନଙ୍କୁ ଯଦି ମିଠା ପସନ୍ଦ ନୁହେଁ, ଆପଣମାନେ ସେମିତି କରିପାରନ୍ତି। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ତାୱା, ଛୋଟ କଡ଼େଇରେ ମୁଁ ତାକୁ ଟିକେ ଦେଇକି ତାକୁ ବୁଲେଇ ଦେଲି, କିଛି ସମୟ ପାଇଁ ଘୋଡ଼େଇ ଦେଲି। ଦେଖନ୍ତୁ, ଚିତଉ ପିଠା ମୋର ରେଡ଼ି ହେଇଗଲା। ଏବେ ମୁଁ ଏଥିରେ ଆଉ କ'ଣ କରୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ଏଠି ଦେଖନ୍ତୁ, କେତେ ବଢ଼ିଆ ପତଳା ପତଳା ନରମ ବଢ଼ିଆ ସେ ମୁଁ କରିଛି। ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଠି ଆଉ ଗୋଟେ ଚିତଉ ପିଠା ମୁଁ ପକାଇଦେଲା ପରେ ତାପରେ ମୁଁ ପୁର ଦେଇକିରି ଏଇଟା କରିଛି। ବିଲିଭ୍ ମି, ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ। କିଛି ନାହିଁ, ବହୁତ ଇଜି ପ୍ରୋସେସ୍। ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।